ଆଜି ଆମେ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଉଦୟପୁର ଗ୍ରାମ ପଞ୍ଚାୟତରେ ଆସି ଆଜି ପହଞ୍ଚାଇଛେ। ଏହି ଗ୍ରାମ ପଞ୍ଚାୟତ ଯାହା ପାଇଁ ଆଜି ବିଶ୍ୱସ୍ତରରେ ପରିଚିତ, ସେହି ପୀଠ ଦାସିଆ ଆଜାଙ୍କ ପୀଠ, ଯାହାକୁ ଆମେ କହିବା 10 ପଇସା ରାଜା ଦାସିଆ ଆଜା। ତାଙ୍କୁ ମଧ୍ୟ କୁହାଯାଏ ଯେ ଖୁଣ୍ଟାତାଳ ରାଜା ବୋଲି। ଏହି ସମସ୍ତ ଇତିହାସ ବିଷୟରେ ଆମେ ତାଙ୍କର ସେହି ସ୍ଥାନକୁ ଯାଇ ଆମେ ସବୁ ଜିନିଷ ଜାଣିପାରିବା। ଏହି ସ୍ଥାନଟି ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛେ, ସେହି ସ୍ଥାନକୁ ଯିବା ପାଇଁ ତା'ର ମୁଖ୍ୟ ରାସ୍ତା ଏବଂ ସେହି ସଂଗ୍ରହାଳୟ ନାଁ ଦିଆଯାଇଛି ଆମର ଦଶ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ। ସେହି ଖୁଣ୍ଟାତଡ଼ା ରାଜାଙ୍କର ସଂଗ୍ରହାଳୟ ଜୀବନ, ତାଙ୍କ ଜୀବନଶୈଳୀ କିଭଳି ଥିଲା, ସେ କିଭଳି ଭାବରେ ସାହିତ୍ୟକୁ ବ୍ରତ କରି ନିଜ ଜୀବନକୁ ଆରମ୍ଭ କରିଥିଲେ, ସେଇ ଗୋଟିଏ ଗାମୁଛାକୁ ପିନ୍ଧି, ଗୋଟିଏ ଗାମୁଛା ମୁଣ୍ଡରେ ବାନ୍ଧି ଏବଂ ହାତରେ ଗୋଟିଏ ଠେଙ୍ଗା ଧରି ଓଡ଼ିଶାର ପୁରା ପଲ୍ଲୀକୁ ସେ ଗ୍ରାମଠୁ ଗ୍ରାମ, ସହରଠୁ ସହର ବୁଲି ବୁଲି ନିଜ ସଂଗ୍ରହାଳୟ ପାଇଁ ଜିନିଷ ସଂଗ୍ରହ କରିଥିଲେ। ସେହି ପୀଠ ଦାଶରଥୀ ଅଜାଙ୍କର ପୀଠ, ଦାସାଜାଙ୍କର ପୀଠ, ଦାଶରଥୀ ପଟ୍ଟନାୟକ ପାଠାଗାର। ଚାଲନ୍ତୁ ଆମେ ଯିବା ସେହି ପାଠାଗାର ମଧ୍ୟକୁ ଏବଂ ସେହି ପାଠାଗାର ମଧ୍ୟରେ କିଭଳି ଭାବରେ ସବୁ ସଂଗ୍ରହ କରାଯାଇଛି, ତତ୍ସହିତ ସେଠାର ପୁସ୍ତକ, ପୋଥି ଏବଂ ଅନେକ କିଛି। ଚାଲନ୍ତୁ ଯିବା ଦାଶରଥୀ ପଟ୍ଟନାୟକ ପାଠାଗାର, ଉଦୟପୁର। ହେଲା ଫଟୋ, ଦେନ୍ ପୀଠ, ଏଇଟା ଗୋଟେ ସେଇଟା କରିବୁ ଗେଷ୍ଟ ହାଉସ୍। ବର୍ତ୍ତମାନ ଏହି ସଂଗ୍ରହାଳୟ ଭିତରେ ଆମର ସୁସାହିତ୍ୟିକ ଗବେଷକମାନଙ୍କ ପାଇଁ ଏକ ଗୃହ ରଖାଯାଇଛି, ଗେଷ୍ଟ ହାଉସ୍। ଏହି ଜାଗାକୁ ଭାରତବର୍ଷର ସାରା ଓଡ଼ିଶାରୁ ସାହିତ୍ୟିକମାନେ ଆସନ୍ତି ଏଠିକୁ ନିଜର ନିଜର ସାହିତ୍ୟକୁ ସାଧନା କରିବା ପାଇଁ, କାରଣ ଏହି ଲାଇବ୍ରେରୀ ମଧ୍ୟରେ ବହୁ ପୁରାତନ ଓଡ଼ିଆ ସାହିତ୍ୟ, ଇତିହାସ, କାବ୍ୟ, କବିତା ଆଦି ଏହି ସ୍ଥାନରେ ରହିଅଛି। ବର୍ତ୍ତମାନ ଆମେ ଦେଖିଲେ ବର୍ତ୍ତମାନ ଗେଷ୍ଟ ହାଉସ୍, ଯେଉଁ ଜାଗାରେ କି ଆମର ସାହିତ୍ୟିକମାନେ ଆସନ୍ତି। ଆମେ ଯିବା ପରବର୍ତ୍ତୀ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା, ଯେଉଁ ଜାଗାରେ ଆମର ଲକ୍ଷ ଲକ୍ଷ ସଂଖ୍ୟକରେ ବହି, ମାଗାଜିନ୍ ରହିଅଛି। ଚାଲନ୍ତୁ ଯିବା ସେ ଜାଗାକୁ। ବର୍ତ୍ତମାନ ଆମେ ଦାଶରଥୀ ପଟ୍ଟନାୟକ ଲାଇବ୍ରେରୀ ମଧ୍ୟରେ ଥିବା ପାଠାଗାର ମଧ୍ୟକୁ ଯିବା ଏବଂ ସେଠାରେ କ'ଣ ସବୁ ସବୁ ପୁସ୍ତକ ଅଛି ଆମେ ଦେଖିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପାଠାଗାର ମଧ୍ୟରେ ଆଜି ଆସି ଉପସ୍ଥିତ ହୋଇଯାଇଛେ। ଏହି ପାଠାଗାର ଦାୟିତ୍ୱରେ ଥିବା ସାର୍ଙ୍କୁ ଆଜି ପଚାରି ବୁଝିଦେବି ଏବଂ ସେ ମଧ୍ୟ ଆମକୁ ଏଇ ଭିତରେ ଥିବା ସମସ୍ତ ପୁସ୍ତକର ପରିଚୟ ଦେବେ, ପୁସ୍ତକ କେବେ ଆସିଛି ଏବଂ ପୁସ୍ତକର ଆବଶ୍ୟକତା କ'ଣ ଅଛି ଏବଂ କେତେ ମାତ୍ରାରେ ଏଠି ଲୋକ ଆସୁଛନ୍ତି ଦେଖିବା ପାଇଁ। ସାର୍ ପ୍ରଥମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ପୁସ୍ତକକୁ ଦେଖିବାକୁ ଯିବା। ସାର୍, ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ମୁଁ ଅଜାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି ଏଠି କାର୍ଯ୍ୟ କରି ଆସୁଅଛି। ଆସନ୍ତୁ ଆପଣ ଦେଖିବେ ଅଜା କିଭଳି ଭାବେ ବହି ଆମ ପାଇଁ ସାଜିକି ରଖିଛନ୍ତି। ଆମେ ଗୋଟିଏ ଗୋଟିଏ ବହି ନେଇକି ଯିବା। ଆମର ଏଇ ବହି ଗୁଡ଼ିକ ହେଉଛି ସମାଲୋଚନା ସାହିତ୍ୟ, ଯାହାକି ସାହିତ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଧାରଣା ଦେଇଥାଏ ଏବଂ ଦାସିଆଜାଙ୍କ ସଂଗ୍ରହ ବହି କହିଲେ ପ୍ରଥମ କଥା ଥିଲା ସମାଲୋଚନା ସାହିତ୍ୟ। ଏବଂ ଅଜା କିଭଳି ଭାବେ ପାଠକ ଆଉ ଲେଖକମାନଙ୍କୁ ବିଭିନ୍ନ ପ୍ରକାର ଗବେଷଣା କାର୍ଯ୍ୟରେ ଯୋଗାଇ ଆସୁଥିଲେ, ଏଇ କେବଳ ଆଲମିରାରେ କେବଳ ଆମର ରହିଛି ସମାଲୋଚନା ସାହିତ୍ୟ। ତାପରେ ଇଏ ହେଉଛି ଆମର କବିତା ବିଭାଗ। ଏଥିରେ ଓଡ଼ିଶାର, ବିଶେଷତଃ ଓଡ଼ିଆର କବିତା ବହି ଗୁଡ଼ିକ ଏଥିରେ ଆଲମିରାରେ ରହିଛି ଏବଂ ଆଧୁନିକ କବିତା ଏବଂ ପୁରାତନ କବିତା। ଏଟା ଆମର କଥା ସାହିତ୍ୟ ଉପରେ ଆଉ ଜଗନ୍ନାଥଙ୍କ ସାହିତ୍ୟ ଉପରେ ଏ ଆଲମିରା ବହି ରଖାଯାଇଛି ଏବଂ ତା ସାଥିରେ ଅନ୍ୟାନ୍ୟ ଗଳ୍ପ ବି ରହିଛି। ଜଗନ୍ନାଥଙ୍କ ବିଷୟରେ ଯେତେ ଗଳ୍ପ ଆଲୋଚନା ସବୁ ଏ ଭିତରେ ରଖାଯାଇଛି। ଆମର ଐତିହାସିକ ଗ୍ରନ୍ଥାବଳୀ ଉପରେ ଐତିହାସିକ ଆଉ ଭ୍ରମଣ କାହାଣୀ ଆଉ ବୈଜ୍ଞାନିକ ଉପନ୍ୟାସମାନଙ୍କୁ ନେଇକି ଏ ଆଲମିରା ଆମର ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ସମ୍ପଦ ବିଷୟ ନେଇକି ଏ ଆଲମିରାରେ ରଖାଯାଇଛି। ଏହା କେବଳ ଆମ ନୟାଗଡ଼ ଜିଲ୍ଲାର ଯେତେ ବହି ପ୍ରକାଶ ପାଇଛି ଏବଂ ନୟାଗଡ଼, ଦଶପଲ୍ଲା, ଆମ ରଣପୁର, ଖଣ୍ଟା ରାଜ୍ୟଭିତ୍ତିକ ଯେଉଁ ସବୁ ବହି ସବୁ ପ୍ରକାଶନ ହୋଇଛି, ଇତିହାସ ବହି, ସେସବୁ ଏଇ ଆଲମିରାରେ ରଖାଯାଇଛି। ଏଇଟା ଆମର କୃଷି ଉପରେ ଏବଂ ସ୍ୱାସ୍ଥ୍ୟ ସମ୍ପଦ ଉପରେ, ନାଟ୍ୟ ସାହିତ୍ୟ ଉପରେ ଆଲୋଚନା, ନାଟ୍ୟ ସାହିତ୍ୟ ଆଲୋଚନା, କୃଷି, ବିଶେଷତଃ ଆମ ରାଜ୍ୟର କୃଷିଭିତ୍ତିକ କାର୍ଯ୍ୟକ୍ରମ ଉପରେ ଏହି ପୁସ୍ତକ ଗୁଡ଼ିକ ରହିଛି। ବେଦ, ଉପନିଷଦ ଆଉ ବିଭିନ୍ନ ପ୍ରକାର ଧର୍ମ ସାହିତ୍ୟ ଉପରେ ଏସବୁ ଆଲମିରା ଆମର ରଖାଯାଇଛି। ଆଉ ଏ ଆଲମିରା ହେଉଛି ଉପନ୍ୟାସ ଭିତ୍ତିକ, ବିଶେଷତଃ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାରେ ଯେତେ ବହି ଅଛି ସବୁ ଏଥିରେ ରଖାଯାଇଛି। ଏଇ ଆଲମିରା ସବୁଠୁ ଯେତେ ଆଲମିରା ଅଛି ତା ଭିତରେ ଆମର ଅଛି ପୁରୁଣା ବହି, ବିଶେଷତଃ ସ୍ୱାଧୀନତା ପୂର୍ବର 1947 ମସିହା ପୂର୍ବର ଯେତେ ବହି, ପ୍ରାୟ ଆମର 5000 ବହି ଏଥିରେ ରହିଛି ଏବଂ ଯେଉଁଟାକି ଆମର ଦୁର୍ମୂଲ୍ୟ, ବାହାରେ ଦୁଷ୍ପ୍ରାପ୍ୟ ବି, ଏଇଟା ସହଜରେ ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ଗବେଷକମାନେ ଯେଉଁ ଆସନ୍ତି କେବଳ ଏଇଥିପାଇଁ ହିଁ ବେଶୀ ସମୟ ଆସନ୍ତି ଏବଂ ଏଠାରେ ଗବେଷଣା କରନ୍ତି। ଏ ଆଲମିରା ହେଉଛି ଡିକ୍ସନାରୀ, ଅଭିଧାନ। ପ୍ରାୟ ଆମର 33ଟି ଭାଷାର ଅଭିଧାନ ରହିଛି ଆମ ଓଡ଼ିଶାର ଏବଂ ଭାରତ ଏବଂ ଭାରତ ବାହାରର ବି ବିଭିନ୍ନ ଭାଷାର ଅଭିଧାନ ରହିଛି। ଏଟା ହେଉଛି ଗଳ୍ପ ଭିତ୍ତିକ ଓଡ଼ିଶାର, ବିଶେଷତଃ ଓଡ଼ିଆର ଗଳ୍ପ ଭିତ୍ତିକ ବିଭିନ୍ନ ପ୍ରକାର ପୁସ୍ତକ ଏଥିରେ ରହିଛି। ଏଇଟା ହେଉଛି ସମାଜ ବିଜ୍ଞାନ, ଯେତେ ସବୁ ସାଧାରଣ ଜ୍ଞାନ ଏ ଆଲମିରାରେ ବି ରହିଛି। ଇତିହାସ, ଇତିହାସ କହିଲେ ଆମ ଗଡ଼ଜାତ ଭିତ୍ତିକ ଇତିହାସ ବେଶୀ ଅଛି ଆଉ ଏଇ ଭିତରେ ଭ୍ରମଣ କାହାଣୀ ବି, ଭ୍ରମଣ କାହାଣୀ ବିଷୟ ସବୁ ରହିଛି। ଏଟା ଜୀବନୀ, ଆମର ଜୀବନୀଟାକୁ ଦୁଇ ଭାଗ କରାହେଇଛି, ଜୀବନୀ ଆଉ ଗୋଟେ ଆତ୍ମଜୀବନୀ। ଆମର ଜୀବନୀ ଉପରେ ପ୍ରାୟ 2000ରୁ ଅଧିକା ପୁସ୍ତକ ରହିଛି। ଆଉ ଓଡ଼ିଆ କାବ୍ୟ ସାହିତ୍ୟ ଉପରେ ଅଲଗା ଗୋଟେ ଭାଗ କରାହେଇଛି, ଯେଉଁଟାକି ପ୍ରାୟ 2000ରୁ ଅଧିକା ବହି ରହିଛି। ଗ୍ରନ୍ଥାବଳୀ, କବିତା ଆଉ ବିଭିନ୍ନ ପ୍ରକାର ଗ୍ରନ୍ଥାବଳୀ। ଭଜନ ଆଉ ସ୍ତବ, କବିତା ଏଗୁଡ଼ିକ ସବୁ ରହିଛି। ଅରବିନ୍ଦଙ୍କ ସାହିତ୍ୟ ଉପରେ ଆମର ସ୍ୱତନ୍ତ୍ର ଗୋଟେ ଭାଗ କରାହେଇଛି, ଯେଉଁଟାକି ଶ୍ରୀମା ଅରବିନ୍ଦଙ୍କ ଭକ୍ତମାନେ ସବୁ ଆସିକି ବିଭିନ୍ନ ପ୍ରକାର ବହି ଏଥିରେ ପଢ଼ିବାକୁ ପାଆନ୍ତି। ଆଉ ଏଇଟା ହେଉଛି ଡେଲି ନ୍ୟୁଜ୍ ପେପର, ଯେଉଁଟାକି ପୁରୁଣା ସମୟର କଳିଙ୍ଗ, କଳିଙ୍ଗଟା ଆମର ପୁରା ମାତ୍ରାରେ ଅଛି, ପୁରା ସଂଖ୍ୟାରେ, ଏବଂ ଧରିତ୍ରୀ, ସ୍ୱରାଜ୍ୟ, ପ୍ରଜାତନ୍ତ୍ର, ସମାଜ, ବିଭିନ୍ନ ପ୍ରକାର ସାପ୍ତାହିକ ପତ୍ରିକା ବି ରହିଛି। ବିଦେଶୀ ସମ୍ବାଦପତ୍ର ଆଉ ବିଭିନ୍ନ ପ୍ରକାର ୱିକଲି, ପାକ୍ଷିକ ସବୁ। ସାରଙ୍କ ନବା କଥା ନାହିଁ, କେବଳ ଲାଇବ୍ରେରୀ ସାରଙ୍କ ଭଏସ୍ ଅଛି। ଏ ଆଲମିରା ଆମର ରହିଛି ପୁରା ପୁରୁଣା, ଯେ ସବୁ ସ୍କୁଲରେ, ବିଦ୍ୟାଳୟରେ ପଢ଼ାଯାଉଥିଲା, ଚାଛାଳି ପାଠଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଉପରେ ଏ ଆଲମିରା ରହିଛି। ଏଇଟା ହେଉଛି ଶିଶୁ ସାହିତ୍ୟ ଆଉ ନାରୀ ସାହିତ୍ୟ ଉପରେ, ଶିଶୁମାନଙ୍କର ଗଳ୍ପ, କବିତା, ନାଟକମାନଙ୍କୁ ନେଇକି ଏଇ ବିଭାଗ ରଖାଯାଇଛି ଏବଂ ନାରୀ ସାହିତ୍ୟ କହିଲେ ନାରୀମାନଙ୍କର ରଚନା ଓ ତାଙ୍କର କାର୍ଯ୍ୟଶୈଳୀ ଉପରେ ବି ରଖାଯାଇଛି। ଅନୁବାଦ ସାହିତ୍ୟ, ଆମର ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ଅନୁବାଦକୁ ନେଇକି ଏ ଆଲମିରା ବହିମାନ ରଖାଯାଇଛି। ସଂସ୍କୃତ ସାହିତ୍ୟ ଉପରେ ଯେତେ ସବୁ ସଂସ୍କୃତ ବିଷୟ, ପୁରୁଣା ବର୍ତ୍ତମାନଠୁ ଆରମ୍ଭ କରିକି ବା ଧର୍ମ ସାହିତ୍ୟ ଉପରେ, ସଂସ୍କୃତ ସାହିତ୍ୟ ଉପରେ ବେଶୀ ରହିଛି। ଏଇଟା ରାମାୟଣ, ମହାଭାରତ, ଗୀତା, ବିଭିନ୍ନ ପ୍ରକାର ଅଷ୍ଟାଦଶ ପୁରାଣଠୁ ଆରମ୍ଭ କରିକି ସମସ୍ତ ପୁରାଣ ଏ ଭିତରେ। ସାହିତ୍ୟ ଉପରେ ନାଟକ ପ୍ରାୟ ଆମର ଅଛି 1500ରୁ ଅଧିକ ନାଟକ ବହି। ସେଥିପାଇଁ ବେଶୀ ଯେଉଁମାନେ ନାଟକ କରୁଛନ୍ତି, ସେମାନେ ବେଶୀ ତ ଏଠିକି ଆସନ୍ତି ଏବଂ ଏଠୁ ବହି ନେଇକି ଯାଆନ୍ତି, ନାଟକ ବି କରନ୍ତି। ଏଇଟା ଆମର ସବୁ ଗଳ୍ପ, ଆଲୋଚନା ଉପରେ ରଖାଯାଇଛି। ତାପରେ ଏଇଟା ଇଂଲିଶ ସେକ୍ସନଟା, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆର ବିଭିନ୍ନ ଆମର ଡିକ୍ସନାରୀ ରଖାଯାଇଛି, ଲେନିନଙ୍କର, ଶ୍ରୀ ଅରବିନ୍ଦଙ୍କର ଆଉ ବିଭିନ୍ନ ପ୍ରକାର ଇଂଲିଶ ଉପନ୍ୟାସ ସବୁ ସବୁ ରଖାଯାଇଛି। 1898ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଓଡ଼ିଶାରେ ଅନ୍ୟ କେଉଁଠି ରଖାଯାଇ ନାହିଁ। ଯେତେ ସବୁ ପାଞ୍ଜି ସେମାନେ ଯାହାର ଦରକାର ହୁଏ, ସବୁ ଏଠିକି ଆସନ୍ତି ଏବଂ ଜେରକ୍ସ କରିକି ନେଇକି ଯାଆନ୍ତି। ପଥର, ବିଭିନ୍ନ ପ୍ରକାର ପଥର। ଏଇଟା ଧରନ୍ତୁ ଗୋଟିଏ ଲୁହା ପଥର, ଓଜନ ଅଛି। ଲୁହା ପଥର ପୁରା ଅନ୍ୟ ପଥର ଅପେକ୍ଷା ଯଥେଷ୍ଟ ଭାରି ଅଛି ଏଇଟା। ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ ଯେଉଁଟାକି କରିଥିଲେ। ଆମର ଏଇଟା ପୁରୁଣା ଭଲ୍ୟୁମ୍ ସବୁ। ଆଉ ଯେଉଁଠାରେ କି ସଂଗ୍ରହାଳୟର ବହୁ ପୁରାତନ ପୋଥି, ପୋଥିର ସମାହାର, ଅଜାଙ୍କୁ ସମ୍ମାନିତ କରିଥିବା ମାନପତ୍ର, ତତ୍ ସହିତ ଅନେକ ଆହୁରି କିଛି। ଚାଲନ୍ତୁ ଯିବା। ପବ୍ଲିଶ ହେବ, ବାହାରିବ। ବହୁତ କାମ ଆଜି ବାହାରିବ, କାଲି ବାହାରିବ। ଗୋଟେ କାମ କରିବୁ, ପର୍ଟିକୁଲାର ସେଇ ଜାଗାରେ ଖାଲି ସେଇଟାକୁ ନେଇଯିବ, ନେଲେ ପାଖକୁ ନେଇଯିବ, ନେଇଯିବ। ଏଇଟା ନେଇଯିବ। ଏଠି ଷ୍ଟାର୍ଟ କରିଦେବେ ସାର୍ ଆପଣ, ଏଇଠି ବୁଝେଇ ସାରିବେ। ଏଇଠି ଏଇଠି ଆପଣ। ଆମର ଏସବୁ ହେଉଛି ପୋଥି। ପୋଥି କହିଲେ ତାଳପତ୍ର, ଆଉ ଏଥିରେ ବିଭିନ୍ନ ପ୍ରକାରର ପୁରାଣ ସାହିତ୍ୟ ଉପରେ, ଆମର ବିଶେଷତଃ ଏଇ ଆଲମିରା ଉପରେ ବିଶେଷତଃ ପୁରାଣ ସାହିତ୍ୟ ଉପରେ ରହିଛି। ଆଉ ଏଥିରେ ପୁରାଣ ସାହିତ୍ୟ କହିଲେ ଜଗମୋହନ ରାମାୟଣ, ବିଭିନ୍ନ ପ୍ରକାର ମହାଭାରତ ଆଉ କାବ୍ୟ କବିତା ଏସବୁ ବି ରହିଛି। ଦୀର୍ଘ 500 ବର୍ଷ ତଳର ପୁରୁଣା, ସେଇଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଭିନ୍ନ ପ୍ରକାର ପୋଥି ରହିଛି। ଏଇ ରୁମ୍ଟି ହେଉଛି କେବଳ ତାଳପତ୍ର ପୋଥି ଉପରେ ପର୍ଯ୍ୟବସିତ। ଏଇ ରୁମ୍ରେ ଆମର ପ୍ରାୟ 2500ରୁ ଅଧିକ ତାଳପତ୍ର ପୋଥି ଦାସ୍ୟାଜାଙ୍କ ଦ୍ୱାରା ସଂଗୃହୀତ ହୋଇକି ରହିଅଛି, ଏବଂ ଏଥିରେ ବିଶେଷତଃ ଔଷଧୀୟ ପୋଥି ଏବଂ ଆୟୁର୍ବେଦିକ ଉପରେ, ତନ୍ତ୍ରମନ୍ତ୍ର ଉପରେ, ପୁରାଣ ସାହିତ୍ୟ ଉପରେ, ଜ୍ୟୋତିର୍ବିଧି ଉପରେ ବିଭିନ୍ନ ପ୍ରକାର ପୋଥି ରହିଅଛି। ଏବଂ ଏଇ ଯେଉଁ 2500 ପୋଥି ରହିଛି, ତା ମଧ୍ୟରେ ବିରଳ ଏବଂ ଦୁଷ୍ପ୍ରାପ୍ୟ ପୋଥି, ଯାହାକି ଚିତ୍ରପୋଥି ନାମରେ ନାମିତ, ତା ମଧ୍ୟ ରହିଛି। ଏବଂ ଏଗୁଡ଼ିକ ପ୍ରାୟ 400ରୁ 500 ବର୍ଷ ପୁରୁଣା ପୋଥି ବି ରଖାଯାଇଛି। ଗବେଷକମାନେ ଆସିଲେ ଯେଉଁମାନେ ଯେଉଁ ପୋଥି ଚାହାନ୍ତି, ଆଜିକାଲି ବିଶେଷତଃ ଆୟୁର୍ବେଦୀୟ ପୋଥି ଉପରେ ଚାହିଦା ରହିଛି, ଏବଂ ସେମାନେ ଆସିକି ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଏବଂ ପୋଥି ଦେଖିକି ସେମାନେ ନିଜର ଗବେଷଣା କାର୍ଯ୍ୟ କରିକି ଯାଇଥାନ୍ତି। ଏବଂ ଏଇ ପୋଥିକୁ ସଜଡ଼ିବା ପାଇଁ ଆମେ ପ୍ରଥମେ ପୋଥିକୁ ସଂଗ୍ରହ କଲା ପରେ ତାକୁ ଡ୍ରାଏ ୱାଶ୍ କରିଥାଉ। ଆଉ ଡ୍ରାଏ ୱାଶ୍ କଲା ପରେ କିଛି କେମିକାଲ ଦେଇକି, ଥାଇମଲ୍ କି ପାରା ଡାଇକ୍ଲୋରୋବେଞ୍ଜିନ୍ ଇତ୍ୟାଦି ଦେଇକି ଆମେ ତାକୁ ରଖିଥାଉ, ଏବଂ ଯାହା ସହଜରେ ନଷ୍ଟ ହେବାର ସୁଯୋଗ ପାଏ ନାହିଁ। ଏବଂ ତାପରେ ହଳଦୀ ଏବଂ ଲବଙ୍ଗ ତେଲ ଦେଇକି ମଧ୍ୟ ପୋଥିକୁ ସୁରକ୍ଷିତ ରଖିଥାଉ। ଶେଷରେ ଆମେ ନାଲି କପଡ଼ା ଗୁଡ଼େଇକି ପୋଥିକୁ ରଖିଥାଉ, ଏବଂ ଯେକୌଣସି ଗବେଷକ ଆସିଲେ ସେମାନେ ପୋଥିର ସାହାଯ୍ୟ ନେଇପାରିବେ। ଏଇ ପୋଥି ଗୁଡ଼ିକ ମଧ୍ୟରେ ଆମର ଜ୍ୟୋତିର୍ବିଦ ପୋଥି ମୁଖ୍ୟତଃ ରଖାଯାଇଛି। ଆମର ଯେଉଁ ଆଲମିରା ରଖାଯାଇଛି, ଭିନ୍ନ ଭିନ୍ନ ଆଲମିରାରେ ଭିନ୍ନ ଭିନ୍ନ ପ୍ରକାର ପୋଥି ରହିଛି। ଏଗୁଡ଼ା ହେଉଛି ଜ୍ୟୋତିର୍ବିଜ୍ଞାନ ବିଜ୍ଞାନ ଉପରେ ପର୍ଯ୍ୟବସିତ, ଆଉ ଏଇଟା ହେଉଛି ପୁରାଣ ସାହିତ୍ୟ ଉପରେ। ପୁରାଣ ସାହିତ୍ୟ କହିଲେ ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ ଏବଂ ହରିବଂଶ ପୁରାଣ, ଏମିତି ବିଭିନ୍ନ ପ୍ରକାର ପୁରାଣ ରହିଛି। ଏଗୁଡ଼ିକ ହେଉଛି ଆୟୁର୍ବେଦ ଉପରେ। ଆୟୁର୍ବେଦ ଉପରେ ଯେତେ ପୋଥି ରହିଛି ଆମର ସବୁ ରହିଛି, ଏବଂ ବିଭିନ୍ନ ପ୍ରକାର ଆଜିକାଲି ଆୟୁର୍ବେଦିକ ଗବେଷକମାନେ ଆସିକି ଦେଖୁଛନ୍ତି, ଏବଂ ବିଶେଷତଃ ଆୟୁର୍ବିଜ୍ଞାନ ଉପରେ ଆମର ପୋଥି ରହିଛି। ସବୁ ମନ୍ତ୍ରମନ୍ତ୍ର ଉପରେ ଏବଂ ଗୁଣି ଗାରେଡ଼ି ଉପରେ ବି ପୋଥି ସବୁ ରହିଛି। ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଭଞ୍ଜ ସାହିତ୍ୟର ନାଗଫାସ ବନ୍ଧ କବିତା, ଏବଂ ଏଇଟା ପାଟି ପଟୁ ପଢ଼ିକି ଲାଞ୍ଜ ପଟେ ଶେଷ ହେବ, ଏବଂ ପ୍ରତି ଗୋଟିଏ ଗୋଟିଏ ଅକ୍ଷରର ଦୁଇଟା ଦୁଇଟା ଅର୍ଥ ବି ରହିଛି। ଏଇଟା କରିଛନ୍ତି ଡକ୍ଟର ଦୁର୍ବାଦଳ ମେହେର। ସେ ସ୍ୱତନ୍ତ୍ର କପଡ଼ାରେ ବୁଣିକି, ଏଇଟା କଲର୍ ନୁହେଁ, କପଡ଼ାରେ ବୁଣା ଯାଇକି ଏଇ ନାଗଫାସ ବନ୍ଧଟିକୁ ସୃଷ୍ଟି କରାଯାଇଛି। ସାର୍, ବର୍ତ୍ତମାନ ଆମେ ତୃତୀୟ ଗୃହରେ ଆସି ଆଜି ପହଞ୍ଚିଗଲେ। ତ ଏଇ ଗୃହର ଆଭିମୁଖ୍ୟ କ'ଣ? ଏଇ ଗୃହରେ ମୁଖ୍ୟତଃ ବିଭିନ୍ନ ପ୍ରକାର ସଂଗୃହୀତ ଜିନିଷ, ତା ଦାସିଆଜା ସଂଗ୍ରହ କରିଥିବା ବିଭିନ୍ନ ପ୍ରକାର ଦୁଷ୍ପ୍ରାପ୍ୟ ଜିନିଷ ମଧ୍ୟରେ ମୂର୍ତ୍ତିକା, ବିଭିନ୍ନ ପ୍ରକାର ମୂର୍ତ୍ତିକା, ପିତ୍ତଳ ମୂର୍ତ୍ତି, ଚନ୍ଦ୍ରପୃଷ୍ଠର ପଥର ଏବଂ ବିଭିନ୍ନ ପ୍ରକାର ଆମର ପୁରାତନ ମୁଦ୍ରା, ଭାରତୀୟ ମୁଦ୍ରା ଏବଂ ବୈଦେଶିକ ମୁଦ୍ରା ମଧ୍ୟ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଲଣ୍ଠନ ଏବଂ କାଚପାତ୍ର ଏବଂ ଶିଙ୍ଗ, ବିଭିନ୍ନ ପ୍ରକାର ଚମଡ଼ା ଏବଂ ଦୁର୍ଲଭ ଚିଠିପତ୍ର, ବିଭିନ୍ନ ସ୍ଥାନର ମାଟି ଆଉ ପଥର ଏସବୁ ସଂଗୃହୀତ ହୋଇ ରହିଛି। ଠିକ୍ ଅଛି, ସାର୍ଙ୍କର ବାର୍ତ୍ତାକୁ ବର୍ତ୍ତମାନ ଆମେ ସ୍ୱଚକ୍ଷରେ ସାର୍ ଆମକୁ ଦେଖେଇ ଚାଲିବେ। ଚାଲନ୍ତୁ ଯିବା। ଏଇଠି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା, ଲାଷ୍ଟ ଏଇଠି କରିବା। ଆଦ୍ୟମ ସଭ୍ୟତାର ବ୍ୟବହୃତ ଶିଳ, ଯେଉଁଟାକି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଶିଳ, ଏଇଥିରେ ଲୋକମାନେ ମସଲା ବାଟିକି ବ୍ୟବହାର କରୁଥିଲେ। ଏଇଟା ହେଉଛି ଗଙ୍ଗମ ସମୟର ଇଟା ଏବଂ ଏଇଟା ହେଉଛି ଦ୍ୱାଦଶ ଶତାବ୍ଦୀର ଇଟା। ଏଇଟା ହେଉଛି ଏଇ ଇଟାଟି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର, ଯେଉଁଠିକି ଆସିଥିଲା ଯାଜପୁରର ରାଧାନଗରରୁ। ଏବଂ ଏଇଟା ହେଉଛି ଗୋଟିଏ ଲୁହାପଥର। ଏଇଟି ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ବଉଳମାଳାର ପଥର। ଆପଣ ଏ ଭିତରେ ଯେତେ ଜିନିଷ ସବୁ ଦେଖୁଛନ୍ତି, ଏଇ ଜିନିଷ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ମାଟି ତଳୁ ଉଦ୍ଧାର ହୋଇଥିବା କିଛି ଗୃହ ଉପକରଣ ଏବଂ ମାଟିରେ ତିଆରି। ଲୋକମାନେ ମାଟିରେ ଖେଳଣା ତିଆରି କରିକି, ମାଟିରେ ବିଭିନ୍ନ ପ୍ରକାର ଗୃହ ଉପକରଣ ତିଆରି କରିକି, ମାଳି ଆଉ କାନର ଅଳଙ୍କାର ପତ୍ର ଏମିତି ସବୁ ତିଆରି କରିକି ଲୋକମାନେ ବ୍ୟବହାର କରୁଥିଲେ। ଆପଣ ଦେଖୁଛନ୍ତି ଚେସ୍ ଉପକରଣ। ଚେସ୍ ଉପକରଣ ଖ୍ରୀଷ୍ଟପୂର୍ବ 2500 ବର୍ଷ ତଳରେ ବି ଲୋକମାନେ ଚେସ୍ର ଉପକରଣ ଗୋଟି ଗୁଡ଼ିକ ମାଟିରେ ତିଆରି କରିକି ପୋଡ଼ିକି ବ୍ୟବହାର କରୁଥିଲେ। ଏଇଟା ହେଉଛି ବ୍ରିଟିଶମାନଙ୍କ ଦ୍ୱାରା ବ୍ୟବହୃତ ଚଷମା ଖୋଳ, ବ୍ରିଟିଶମାନଙ୍କ ବ୍ୟବହୃତ ଦ୍ୱାରା କ୍ୟାମେରା ଏବଂ 1945 ମସିହାରେ ରେଙ୍ଗୁନରେ ବ୍ୟବହୃତ ହେଉଥିବା କାଚ ନିର୍ମିତ ଫୁଲଦାନୀ ଏବଂ ଏଇ ଘଣ୍ଟା। ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 2000 ବର୍ଷ ତଳର ଗୋଟେ ଦର୍ପଣ। ଲୋକମାନେ ଗୋଟେ ଧାତବ ଦ୍ରବ୍ୟ ଉପରେ କିଛି ପ୍ରଲେପ ଦେଇକି ନିଜ ଛାଇକୁ ଦେଖିକି ମିରର ଆକାରରେ ବ୍ୟବହାର କରୁଥିଲେ। ଏବଂ ଭାରତରେ ବ୍ରିଟିଶ ଶାସନ ସମୟରେ ସେମାନେ ଯେଉଁ ସେଣ୍ଟ ବ୍ୟବହାର କରୁଥିଲେ, ସେଇ ସୁଗନ୍ଧିର ବୋତଲ ଏବଂ ପର୍ତ୍ତୁଗୀଜ ମାନେ ଯେଉଁ ମସଲା ପେଡ଼ି ବ୍ୟବହାର କରୁଥିଲେ, ସେଇ ମସଲା ପେଡ଼ି ଏବଂ ଏଇ ଲ୍ୟାମ୍ପଟି ଯେଉଁ ଦେଖୁଛନ୍ତି, ବ୍ରିଟିଶମାନଙ୍କ ଦ୍ୱାରା ବ୍ୟବହୃତ ଗୋଟେ ଲ୍ୟାମ୍ପ, ଯେଉଁଟାକି ଦେଇଛନ୍ତି ମୃତ୍ୟୁଞ୍ଜୟ ପଟ୍ଟନାୟକ କଟକର। ଏ ଫରୁଆ। ଏଇ ଭିତରେ ଯେତେ କାଚ ଜାର୍ ସବୁ ରହିଛି, ବିଶିଷ୍ଟ ଲୋକମାନଙ୍କର ବ୍ୟବହାର ଜିନିଷ, ପଣ୍ଡିତ ନୀଳକଣ୍ଠ ଦାସ କିମ୍ବା ମାଳତୀ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଏସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ବ୍ୟବହୃତ ଜିନିଷ। ବ୍ୟବହୃତ ଜିନିଷ କହିଲେ କଲମ, ରୁମାଲ, ଗଞ୍ଜି ଏବଂ ଯେକୌଣସି ବ୍ୟବହାର ଜିନିଷ ଆଙ୍କ ଭିତରେ ରଖାଯାଇଛି। ଚଷମା। ଏଟା ଗୋଟିଏ ସବାରି ଏବଂ ପାଲିଙ୍କି, ଯେଉଁଟାକି ପୂର୍ବରୁ ଲୋକମାନେ ବିବାହ ସମୟରେ ଏଇଟା ବ୍ୟବହାର କରୁଥିଲେ। ଏଥିରେ ବରପାତ୍ର ବସିକି ଯାଉଥିଲେ ଏବଂ ବୋହୂ ବି ବସିକି ଯାଉଥିଲେ। 2 ଜଣ ଲୋକ ତାଙ୍କୁ କାନ୍ଧେଇକି ନେଉଥିଲେ। ପୂର୍ବରୁ ଏଇଟା ବିବାହ ସମୟରେ ଚଳପ୍ରଚଳ ହେଇ ଆସୁଥିଲା। ବର୍ତ୍ତମାନ ତ ବର୍ତ୍ତମାନ ଆମେ ଦାଶରଥୀ ପଟ୍ଟନାୟକ ଯେଉଁ ଘରେ ରହୁଥିଲେ, ଯେଉଁ ଘରେ ସେ ଚିନ୍ତା କରୁଥିଲେ, ଯେଉଁ ଘରେ ସେ କଳ୍ପନା କରୁଥିଲେ, ସେଇ ସାଧକଙ୍କ ସାଧନାର କକ୍ଷକୁ ଆମେ ବର୍ତ୍ତମାନ ଆଜି ପରିଭ୍ରମଣ କରିବା। ଆସନ୍ତୁ ଦେଖିବା। ଏମିତି ଦେଖୁଛନ୍ତି ସେ ଏଇ ରୁମ୍କୁ ସଦାବେଳେ ଏଠି ରହୁଥିଲେ। I ବି ମଧ୍ୟ ଏଇ ରୁମ୍ରେ ରହୁଥିଲେ ଏବଂ ତାଙ୍କ ବ୍ୟବହୃତ ଖଟ ଏବଂ ତାଙ୍କ ଶୋଇବା ଜାଗା ଏଇଟା। ସେ ଠାକୁର ଶ୍ରୀ ଅରବିନ୍ଦ ମାଆଙ୍କର ବି ଭକ୍ତ ଥିଲେ ଏବଂ ତାଙ୍କ ପୂଜା କକ୍ଷ କହିଲେ ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା ଏବଂ କାଳୀ। ତତ୍ସହିତ ତା ବ୍ୟବହୃତ ଜିନିଷ ଏ ଆଲମିରା ବି ରଖାଯାଇଛି। ଏଇ ଡେସ୍କ ଉପରେ ସେ ଦିନକୁ ପ୍ରାୟ 80ରୁ 100 ଖଣ୍ଡ ପୋଷ୍ଟକାର୍ଡ଼ ଲେଖୁଥିଲେ। ବିଶେଷତଃ କବି ଆଉ ଲେଖକମାନଙ୍କ ନିକଟକୁ ତାଙ୍କର ଲେଖା ପାଇଁ ଧନ୍ୟବାଦ ଦେଇକି ଚିଠି ଲେଖୁଥିଲେ। ସାରା ଓଡ଼ିଶାର କବି ଲେଖକମାନଙ୍କ ସହିତ ସେ ଜଡ଼ିତ ଥିଲେ। ଏବଂ ଏ ଭିତରେ ଯାହା ଜିନିଷ, ତାଙ୍କ ଡାଏରୀ, ତାଙ୍କର ଗ୍ଲାସ୍, ତାଙ୍କର କଲମ, ତାଙ୍କ ବଙ୍କୁଲି ବାଡ଼ି, ତାଙ୍କ ବ୍ୟାଗ୍, ତାଙ୍କର ନିତ୍ୟ ବ୍ୟବହାରିକ ଜିନିଷ, ଯାହାକି ସେ ଚପଲ ହେଉ, ସେ ପୋଷ୍ଟକାର୍ଡ଼ ହେଉ କି ବାଡ଼ି ଖଣ୍ଡିଏ ହେଉ, ଏଇ ଭିତରେ ରଖାଯାଇଛି।